নির্বাচন যেতিকি পাখে আসুচি প্রার্থী মানে ভোটর সেতকি নিকটতর হচ্ছেন যদি কে আমি আঠ গড় নির্বাচন মণ্ডী রাধাগোবিন্দপুর পঞ্চায়েত অছু এ পঞ্চায়েত হচ্ছে রাজ্যর বরিষ্ঠ মন্ত্রী হেবুয়েট মন্ত্রী রণেন্দ্র প্রতাপ স্বাই নিজ নির্বাচন মন্ডলীর নিজ পঞ্চায়েত আপনার সিধাস চিত্র দেখুত এ পঞ্চায়েতের জনে সাংবাদিক সন্তোষ বারিক एथर सरपंच प्रार्थी भावे मैदानको ओहै घरको घर को घर बुली प्रचार गर्ुन आिधा देखिपारु क्यमे सन्तोष बारीको सहित जो ठियाहो जे जे खबरदाता जे जे साम्बादिक सेम तर प्रचार सीधा सिधासक आमे जही साम्बादिक सन्तोष बारीको पाखु आलोचना सन्तोष बाबु अर्गस को तो प्रथमे स्वागत गरे प्रथमे खबरदाता साम्बादिक भाव कार्याक कलेप राजनीति मैदानको ओहैले के को देख्नु तेह्र वर्ष धरी साम्बादिकता समय जति बेला ग्राउन्ड जिरो जाइक म खबर संग्रह गर्ुली समस्याुडिको देखुलीस्याराधान महामी प्रशासन उसले चाप पकाउँ त्यो देखि जति मो निर्वाचन म जो रहि पञ्चायती सिच्छु समवाय मन्त्री रणेन्द्र प्रताप स्वईर निज पंचायत यही पंचायत र जो महात्मा गान्धीको ग्राम स्वराज इलाँको पक्का सडक স্বচ্ছ পানীয় জল গ্রামের আলোকীকরণ এবং গ্রাম পঞ্চায়েতের নিযুক্তির সুযোগ এবং শিক্ষার ଯେଉଁ ମାନକୁ ବୃଦ୍ଧି କରିବା ପାଇଁ କିନ୍ତୁ ଆମର ଏଇ ପଞ୍ଚାୟତରେ ଏ ସବୁ ଗୁଡ଼ିକ ଯେଉଁ ଗ୍ରାମ ସ୍ୱରାଜର ଯେଉଁ ପାଞ୍ଚଟି ଯୋଜନା ରହିଥିଲା ଏଗୁଡ଼ିକ ସବୁଥି ସବୁ ଫେଲ୍ ହୋଇପଡ଼ିଛି କାରଣ ଆମ ଗାଁରେ ଶ୍ମଶାନଟିଏ ନାହିଁ ଆଜି ପର୍ଯ୍ୟନ୍ତ ଏଇ ଗ୍ରାମ ଗ୍ରାମଟି ଦୁଇଶହ ବର୍ଷ ତଳେ ସ୍ଥାପନ କରାଯାଇଥିଲା ରାଜା ରାଜଡ଼ା ଅମଳରୁ କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗ୍ରାମଟିରେ ଶ୍ମଶାନଟି ଇଏ ନାହିଁ କାରଣ ମଣିଷର ଶେଷ ଠିକଣା ହେଉଛି ଶ୍ମଶାନ ଆଉ ଶ୍ମଶାନଟିଏ ଆମ ଗାଁରେ ନାହିଁ ଯଦି ଯଦି କହିବା ଆପଣ ସାମ୍ବାଦିକ କ୍ୟାରିୟର ଭିତରେ ଏହି ପଞ୍ଚାୟତ ଆପଣଙ୍କ ନିଜ ମାଟି ଆପଣ ମଧ୍ୟ ମାଟି ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି କିଛି ବର୍ଷ ପୂର୍ବେ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା ବିଜୁ ଜନତା ଦଳର କର୍ମୀମାନେ ଆପଣଙ୍କୁ ଆକ୍ରମଣ କରିଥିଲେ ଯଦି ଦେଖିବା ଏ ପଞ୍ଚାୟତ ଠାରୁ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅଳ୍ପ କେଇମିଟର ଦୂର ପଞ୍ଚାୟତରେ ଉନ୍ନତିର ଦେଖିବାକୁ ମିଳୁନି ଆପଣ ଯାହା ଅଭିଯୋଗ କରିଛନ୍ତି ଯଦି ଆଗାମୀ ଦିନରେ ଆପଣ ସରପଞ୍ଚ ଭାବେ ବିଜୟୀ ଲାଭ କରନ୍ତି ପ୍ରଥମ ମୁଦା କ'ଣ ରହିବ ପଞ୍ଚାୟତବାସୀଙ୍କୁ କ'ଣ ଭେଟିଦେବେ দেখন্তু যদি কি নিৰ্বাচনতে বিজয়ী হুই ভগৱানৰ আশীৰ্বাদ মোৰ প্ৰথম হ'ল আম গ্ৰামক স্বচ্ছ গ্ৰামু আলোকিকৰণ ব্যৱস্থা কৰিব আৰু বাহ্য মলমুক্ত গাঁও কহ পোষ্টৰ মৰা যাওঁ কিন্তু চাৰিআডে দেখিব এইবিলাক লোকে যাওঁ বাহাৰ মলত্যাগ কৰিব তো মোৰ প্ৰথম হ'ল গৰীব অসহায় লোক মুহৰে কিভাৱ হস ফুটাইব মোৰ মাতৃভূমি ৰাধা গোবিন্দপুৰ যি শ্মশানটি নাই মোৰ শ্মশানটি কৰিব প্ৰথম কৰ্তব্য কাৰণ যেতিয়া মণিষৰ শেষ ঠিকনা ৰ' শ্মশান এই শ্মশানটি নাই যে জংগল ভিতৰে চফা কৰি লোক অন্ত্যৃষ্টিক্ৰিয়া কৰি କରିବାକୁ ପଡ଼ୁଛି ତ ଏଇଟା ବଡ଼ ଦୁଃଖଦ ଘଟଣା କାରଣ ଯେତେବେଳେ ମଣିଷ ଜୀବନ ଜାକର ହେଉଛି ଯେତେବେଳେ ଶେଷ ଠିକଣା ତାର ଶ୍ମଶାନ ହେଉଛି ସେହି ସମୟରେ ସେ ଜଙ୍ଗଲ ଭିତରେ ପୋଡ଼ା ହେଉଛି ଆପଣଙ୍କ ପାଖରେ ତ ଅର୍ଥ ନାହିଁ ଆପଣ ଗରିବ ପରିବାରରେ ଜନ୍ମ ସାମ୍ବାଦିକତା କାର୍ଯ୍ୟ କରୁଥିଲେ ଆପଣଙ୍କ ପ୍ରଚାର ପ୍ରସାର କରିବାକୁ ମଧ୍ୟ ପୋଷ୍ଟର ବ୍ୟାନରଟିଏ କୌଣସି ରାଜନୈତିକ ଦଳ ନୁହେଁ ଆପଣ ନିଜ ସ୍ଵାଧୀନ ଭାବେ ଲଢ଼ୁଛନ୍ତି ତମ ସାମ୍ବାଦିକ ଆପଣଙ୍କ ସହିତ ଅଛନ୍ତି କେମିତି ଲାଗୁଛି ଦେଖନ୍ତୁ ଆଜି ସାମ୍ବାଦିକ ଏକତା ଯେଉଁ ଥିଲା ଆଜି ଆଠଗଡ଼ରେ ତାହା ଦେଖିବାକୁ ମିଳୁଛି ଯାହା ମୋ ପାଇଁ ବହୁତ ଗର୍ବ କାରଣ ମୁଁ ବହୁତ ଅତ୍ୟନ୍ତ ଗରିବ ପରିବାରରୁ ଆସିଛି ମୋ ପାଖରେ ଫ୍ଲେକ୍ସ କିମ୍ବା ବ୍ୟାନର୍ କିମ୍ବା ପୋଷ୍ଟର ମାରିବାକୁ ଟଙ୍କା ଟିଏ ନାହିଁ କିନ୍ତୁ ମୋ ସାମ୍ବାଦିକ ଭାଇମାନେ ମୋର ବନ୍ଧୁମାନେ ମୋତେ ଦେଉଛନ୍ତି ଏଇ ଫ୍ଲେକ୍ସ ଦେଖୁଥିବେ ଏଇ ଯେଉଁ ପୋସିଂ କାର୍ଡ଼ ମୋତେ ଏଇ ପୋସିଂ କାର୍ଡ଼ ବି ମଧ୍ୟ ଦେଇଛନ୍ତି ଫ୍ଲେକ୍ସ ଦେଉଛନ୍ତି ବ୍ୟାନର୍ ଦେଉଛନ୍ତି କିନ୍ତୁ କିଛି ବିରୋଧୀ ଲୋକ ସେହି ମାଗିଯାଚି ଆଣିଥିବା ପୋଷ୍ଟର ବ୍ୟାନରକୁ ଚିରି ଦେଉଛନ୍ତି ଯାହା ଅତ୍ୟନ୍ତ ଦୁଃଖଦ ଘଟଣା କାରଣ ଗଣତନ୍ତ୍ର ରାଷ୍ଟ୍ର ଆମର ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି ସମସ୍ତେ ନିର୍ବାଚନରେ ଭାଗ ନେଇପାରିବେ କିନ୍ତୁ ଏଇ ଯେଉଁ ଭଳି ଭାବରେ ମୋ ସାଥିରେ ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ କୁହାଯାଉଛି ତୁମର ରାସନ କାର୍ଡ଼ କାଟିଦେବୁ ତୁମର ଭତ୍ତା କାଟିଦେବୁ କି ଦୁଃଖଦ ଘଟଣା ଆପଣମାନେ ନିର୍ବାଚନରେ ଭାଗ ନେଇପାରୁଛନ୍ତି କାହିଁକି ମୁଁ ନେଇପାରିବିନି ଆପଣଙ୍କ ପଞ୍ଚାୟତରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆପଣଙ୍କ ପଞ୍ଚାୟତର ଜଣେ ଭୋଟର ଦୀର୍ଘ ବର୍ଷ ଧରି ଆଠଗଡ଼ରେ ଶାସନ କରୁଛନ୍ତି ଯଦି ପଚରାଯାଏ ଆପଣ ତାଙ୍କୁ କେତେ ମାର୍କ ଦେବେ ଦେଖନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୀର୍ଘ ବତିଶ ବର୍ଷ ଧରି ଏହି ପଞ୍ଚାୟତର ନାଁ ନେଇ ନିର୍ବାଚନ ଜିତି ଆସୁଛନ୍ତି ବତିଶ ବର୍ଷ ଧରି ସଦାବେଳେ କହୁଛନ୍ତି ଆଠଗଡ଼କୁ ଏକ ନମ୍ବର କରିବେ କିନ୍ତୁ ନିଜ ଗାଁ ଏବେ ଜିରୋ ପୂରାପୂରି ମୁଁ ଶହେ ମାର୍କରୁ ଜିରୋ ଦେବି କାରଣ ଏଠି ସମସ୍ତ ପ୍ରକାର ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଛି ଆପଣ ଶୁଣୁଥିଲେ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ ବାରିକ কেৰে প্ৰিয়া ৰখু যদি কয় আঠগড় নিৰ্বাচন মণ্ডলী ৰাধা গোবিন্দপুৰ পঞ্চায়ত হেবেট পঞ্চায়ত কাৰণ এই মন্ত্ৰী ৰণেন্দ্ৰ প্ৰতাপ স্বাই নিজ পঞ্চায়ত এই পঞ্চায়তৰ সাংবাদিক সন্তোষ বাৰিক নিৰ্বাচন ল'ম ঘৰকো ঘৰ বুনি প্ৰচাৰ কৰো ভাৱেৰে পাখেৰে অৰ্থ নাই কোণি ব্লাক মনি না নির্বাচনের খরচ করাতেক সাধিক তা সহ স্বতপূত ভাবে যোড়ি হচ্ছেন ঘরক ঘর বুলে প্রচার করুতেন আগামী দিনের নিশ্চিন্ত ভাবে যদি জিতবে এক নূর্তন সৃষ্টি হব আঠগড় সুশান্ত অর্গস নিউজ